ପୁରାଣରେ ରହିଛି ଗଣେଶଙ୍କ ସହ ଶିବଙ୍କର ଯୁଦ୍ଧ ସମୟରେ ଗଣେଶଙ୍କର ମୁଣ୍ଡ କଟିଯାଇଥିଲା। ଏହାପରେ ତାଙ୍କ ଦେହରେ ଏକ ହାତୀ ମୁଣ୍ଡ ଲଗାଯାଇଥିଲା। ଅର୍ଥାତ୍ ଯଦି ବିଶ୍ୱାସ କରାଯାଏ ତେବେ ସେତେବେଳେ ହୁଏତ ଏମିତି ପ୍ଲାଷ୍ଟିକ୍ ସର୍ଜରୀରେ ଗଣେଶଙ୍କ ଠାରେ ହାତୀର ମୁଣ୍ଡ ଲଗାଯାଇଥିଲା। ହେଲେ ବର୍ତ୍ତମାନ ଯୁଗରେ ଚିକିତ୍ସା ବିଜ୍ଞାନ ଖୁବ୍ ଆଗକୁ ବଢ଼ିଛି। ହାତ, ଗୋଡ଼, କିଡ୍ନି, ଲିଭର ଆଦି ଅଙ୍ଗ ପ୍ରତ୍ୟାରୋପଣ କରାଯାଇପାରୁଛି, ଫଳରେ ଅନେକ ଲୋକଙ୍କୁ ମିଳିପାରୁଛି ନୂଆ ଜୀବନ। ଏବେ କିନ୍ତୁ ମଣିଷର ମୁଣ୍ଡକୁ ମଧ୍ୟ ଟ୍ରାନ୍ସପ୍ଲାଣ୍ଟ ବା ପ୍ରତିରୋପଣ କରାଯାଇପାରୁଛି। ଜୀଅନ୍ତା ଲୋକର ମୁଣ୍ଡକୁ ଅନ୍ୟ ଲୋକଠାରେ ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବା ଭଳି ବିରଳ ସଫଳତା ହାସଲ କରାଯାଇପାରିବ। ନିକଟରେ ଏଭଳି ଏକ ହେଡ୍ ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା, ହେଲେ ଏହାକୁ କିଛି ଦିନ ପାଇଁ ସ୍ଥଗିତ କରାଯାଇଛି। ଯେଉଁ ଲୋକର ମୁଣ୍ଡ ତାଙ୍କ ଅଚଳ ଶରୀରରୁ ବାହାର କରି ଆଉ ଏକ ଶରୀରରେ ଯୋଡ଼ାଯିବାର ଥିଲା, ସେ ବ୍ୟକ୍ତି ଅପରେସନ୍ ପାଇଁ ମନା କରିଦେଇଛନ୍ତି। ଅପରେସନ୍ ବନ୍ଦ ହେବାର କାରଣ ଜାଣିଲେ ବି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ବ୍ୟକ୍ତି ଜଣଙ୍କ ମୁଣ୍ଡ ଦେବା କଥା, ସେ କହିଛନ୍ତି ଯେ ତାଙ୍କୁ ଏକ ଝିଅ ସହିତ ପ୍ରେମ ହୋଇଯାଇଛି, ତେଣୁ ଏହି ଶରୀର ସହିତ ସେ ବଞ୍ଚିବାକୁ ଚାହୁଁଛନ୍ତି। ଇଟାଲୀର ଜଣାଶୁଣା ନ୍ୟୁରୋସର୍ଜନ ସର୍ଗିଓ କୋନାବେରୋ ଏହି ଐତିହାସିକ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଯାଉଥିଲେ। ସେ ଦାବି ମଧ୍ୟ କରୁଛନ୍ତି ଯେ ଦୀର୍ଘ 30 ବର୍ଷ ଧରି ଏହି କ୍ଷେତ୍ରରେ ଗବେଷଣା କରିଛନ୍ତି। ଏବେ ସେ ହେଡ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ଟ୍ରାନ୍ସପ୍ଲାଣ୍ଟ ରୁଷ ନିବାସୀ ବାଲେରୀ ସ୍ପିରିଡେନୋଭଙ୍କ ଠାରେ ହେବାର ଥିଲା। ବାଲେରୀ ଏକ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କ ଶରୀର ସମ୍ପୂର୍ଣ୍ଣ ଅଚଳ ହୋଇଗଲାଣି, ତେଣୁ ସେ ଏହି ଅପରେସନ୍ ପାଇଁ ସହମତି ଦେଇଥିଲେ। ଗଲା କିଛି ମାସ ତଳେ ସୋସିଆଲ ମିଡିଆରେ ଏକ ଫଟୋ ଦେଇ ସେ କହିଛନ୍ତି ନିଜ ପ୍ରେମିକା ପାଇଁ ସେ ଆମେରିକା ଆସିଯାଇଛନ୍ତି, ତେଣୁ ହେଡ୍ ଟ୍ରାନ୍ସପ୍ଲାଣ୍ଟ କରିପାରିବେ ନାହିଁ। ତେଣୁ ଏହି ଅପରେସନ୍କୁ କିଛି ଦିନ ଘୁଞ୍ଚାଇ ଦିଆଯାଇଛି। ଏବେ ଡାକ୍ତର ଚୀନର ଜଣେ ବ୍ୟକ୍ତିଙ୍କ ଠାରେ ଏହି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣ ଏବେ ଭାବୁଥିବେ ଜଣଙ୍କ ମୁଣ୍ଡ ଆଉ ଜଣଙ୍କ ଶରୀରରେ କେମିତି ଫିଟ୍ କରାଯିବ। ଯାହାର ଶରୀର ଅଚଳ ହୋଇଯାଇଥିବ ତାର ମୁଣ୍ଡକୁ କଢ଼ାଯାଇ ବ୍ରେନ୍ ଡେଡ୍ ହୋଇଯାଇଥିବା ଲୋକର ଶରୀରରେ ଯୋଡ଼ାଯିବ। ଏହି ଅପରେସନ୍ ପାଇଁ ଖର୍ଚ୍ଚ ହେବ ପାଖାପାଖି 135 କୋଟି ଟଙ୍କା। 150 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଏହି ଅପରେସନ୍ ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଅପରେସନ୍ ଥରେ ସଫଳ ହେଲେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ନୂଆ ଇତିହାସ ତ ସୃଷ୍ଟି ହେବ, ତା ସହିତ ଅନେକ ଲୋକଙ୍କୁ ନୂଆ ଜୀବନ ମଧ୍ୟ ମିଳିପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍।